गोटी गाँ थिला जहार ना रामपुर। आग वर्ष बर्षा न हेबा कारणरु मरुडी पड़ीथिला। कुओ आउ पोखरी सुखी जीवा कारणरु लोकंकु बहुत असुविधा रे सम्मुखीन हेबाकु पड़िला। सेही गाँ रे तिवारी नामक जणे कंजूस व्यक्ति रहुथिला। बहुत धनी थिला किंतु बहुत लोभी। से एते कंजूस थिला कि ता दुआर गछरे काउकु भी बसिबाकु दौ नथिला। टेका मारी ताकु भगेई दौथिला। प्रतिदिन निजर संदूकरे रखा जाइथिबा सुना टंकाकु गणी ताला पकेई से संदूक उपरे सौथिला। ता कृपणतारे रागी ता स्त्री निज पुअकु नै निज माँ घरकु चली जाइथिला। हेले भी किछि चिंता न करी पैसा को ही दुनिया एया भाभी बंचुथिला। ता कुरे सर्वदा पानी पूरा भरा रहुथिला। गाँर लोके पानी पाई छटपट हेउथिले। एया जानी मध्य निज कुअर पानी को तांकु बिक्री करी टंका जमा करुथिला। गाँर लोके तिवारीक कृपणता को पसंद करुनथिले किंतु सेमाने किछि कहि पारुनथिले। किछि दिन परे जणे साधु तिवारीक घर सामनारे गोटे अश्वतथ गच्छ मूळे बसी ध्यान करुथिले। एहा देखि तिवारीक बहुत राग हेला। मो सामनारे मो अनुमति बिना बसिगलु, तोर एते साहस, तोते एमिति छाड़ी देले आउ चारोटी साधु आसी बसी जीवे, आउ ए स्थान को बर्बाद करी देबे, चली जा। आजि मते जीवा को कहुछु, काली तू निजे मते खोजी खोजी मो पाख को आसीबु। एमिति कही सेठु चली गले। तांको कथारे ध्यान न दे भीतर को चली गले तिवारी। सेई राती भल निदरे थिले तिवारी। पाउजीर शब्द शुणी उठिले। देखुची कौन अच्छी कही झरकारु लुची करी देखिले। एक कला रंगर आकार थिला, नाली आखी, ता मुंड उपरे पांचटी माठिया, सबा उपर माठियारु नियार शिखा झलसुथिला। एहा देखि जेमिति तिवारी भयरे छानिया होइगला। बापरे भूत अच्छी, बोधे मते मारी पकेबो, मते डर लागुचे। एमिति कही पुणी थरे झरकारु लुची देखिला। से पाउजीर शब्द करु करु तिवारीक घर पाखरे छिड़ा हेला। तार अटकिबा माते तार मुंड उपरु गोटे माठिया आपे आपे उठी आसी दुआर मुहरे ओल्हेला। माठियारु निया झोल बाहरु थिला। सांगे सांगे से भूत उभेई गला। एसबु देखिला परे तिवारीकु राति सारा निद हेलानी। ସେତେବେଳେ ତାଙ୍କୁ ମନେ ପଡ଼ିଲା ସାଧୁଙ୍କ କଥା। ଆଜି ମୋତେ ଯିବାକୁ କହୁଛୁ, କାଲି ତୁ ନିଜେ ମୋତେ ଖୋଜି ଖୋଜି ମୋ ପାଖକୁ ଆସିବୁ। ଏତିକିରେ ସକାଳ ହେଲା। ସାଙ୍ଗେ ସାଙ୍ଗେ ଅତି ବେଗେ ସାଧୁଙ୍କୁ ଖୋଜିବାକୁ ବାହାରିଲା। ଗୋଟିଏ ସ୍ଥାନରେ ତାଙ୍କୁ ସାଧୁ ଦିଶିଲେ। ହେଇ ମିଳିଗଲା କହି ପାଖକୁ ଗଲା। ଆରେ ଏ ସନ୍ନ୍ୟାସୀ, ମୁଁ ତୋତେ ମୋ ଘର ପାଖରୁ ଯିବାକୁ କହିଲି, ସେଥିପାଇଁ ତୁ ମୋଠାରୁ ପ୍ରତିଶୋଧ ନେବା ପାଇଁ ମୋ ଘରକୁ ଭୂତ ପଠେଇଛୁ। ମୂର୍ଖ, ମୁଁ ଏମିତି କାହିଁକି କରିବି? ଯଦି ତୁ ନୁହଁ ତାହେଲେ ପୁଣି କିଏ? ଗ୍ରାମର ସବୁ ଲୋକେ ତତେ ଘୃଣା କରନ୍ତି, ତାଙ୍କ ମଧ୍ୟରୁ କେହି ଜଣେ ତୋ ଘରେ ଭୂତକୁ ଛାଡ଼ିଥିବ। ଠିକ କଥା, କିନ୍ତୁ ଏବେ ମୁଁ କଣ କରିବି? ସେ ଭୂତ ଦେଖିବାକୁ କେମିତି କହିଲୁ? କଳା ରଙ୍ଗର, ବହୁତ ଲମ୍ବା, ନାଲି ଆଖି, ମୁଣ୍ଡରେ ପାଞ୍ଚଟି ମାଠିଆ ନେଇ ପାଉଁଜିର ଛମ୍ ଛମ୍ ଶବ୍ଦ କରି ସେ ଆସୁଥିଲା। ଆଚ୍ଛା, ତାହେଲେ ସେ ଭୂତଙ୍କର ନାୟିକା, ମାନେ ଭୂତ ଭିତରେ ସବୁଠୁ ବଡ଼। ପ୍ରତିବର୍ଷ ସେମାନେ ଭୂତଙ୍କର ନାୟକକୁ ବାଛନ୍ତି। ମନୁଷ୍ୟଙ୍କ ମଧ୍ୟରୁ ସବୁଠୁ ଖରାପ ବ୍ୟକ୍ତିକୁ ବାଛି
ତାର ଜୀବନକୁ ଗୋଟି ଗୋଟି କରି ପ୍ରତିଦିନ ଟିକେ ଟିକେ ନେଇଯାଆନ୍ତି। ଆଉ ଚାରିଦିନ ପରେ ତୁ ମରି ତାଙ୍କ ନାୟକ ହେଇଯିବୁ। ଏ ଭଗବାନ, ମୋତେ ମରିବାର ନାହିଁ, କୌଣସି ପ୍ରକାରେ ମୋତେ ରକ୍ଷା କର। ତାହା ବହୁତ ସରଳ, ତୁ ଗୋଟିଏ ଭଲ ବ୍ୟକ୍ତି ହୋଇଯା। ଯଦି ତତେ ଭୂତଙ୍କର ନାୟକ ହେବାର ଅଛି ତାହେଲେ ଖରାପ ବ୍ୟକ୍ତି ହୋଇ ରୁହ। ସେ ତ ବହୁତ କଠିନ ସାଧୁ ମହାରାଜ, ଭଲ ମଣିଷ ହେବାକୁ ହେଲେ ଦାନ ପୁଣ୍ୟ କରିବାକୁ ହେବ, ସେଗୁଡ଼ା ମୋ ଠାରୁ ହେବନି। ତାହେଲେ ଠିକ୍ ଅଛି, କୌଣସି ପ୍ରକାରେ ସେ ମାଠିଆର ନିଆଁକୁ ଲିଭାଅ, ସେ ତତେ ଛାଡ଼ିକି ଚାଲିଯିବ। ବାସ୍ ଖାଲି ଏତିକି, ଇଏ କୋଉ ବଡ଼ କଥା, ଆଜି ରାତିରେ ହିଁ ମୁଁ ଲିଭେଇ ଦଉଛି। ରାତିରେ ଯେବେ ଦୁଆର ମୁହଁରେ ଯାଇ ଦେଖିଲା, ଆଗ ଭଳି ନିଆଁର ଝୁଲ ବାହାରୁଥିଲା। ତା ପାଖକୁ ଯାଇ ଜୋରରେ ଫୁଙ୍କ ମାରିଲା, ହେଲେ ତାପରେ ନିଆଁର ଶିଖା ଆଉ ଜୋରରେ ଆସି ମୁହଁରେ ଲାଗିଲା। କହି ପାଟି କରି ଘର ଭିତରକୁ ଗଲା। ମଧ୍ୟରାତ୍ରିରେ ପୁଣି ଥରେ ପାଉଁଜିର ଶବ୍ଦ, ଉଠିକରି ଦେଖିଲା ପରେ ପୁଣି ଭୂତ, ଏଇଥର ଚାରିଟି ମାଠିଆ, ଚତୁର୍ଥ ମାଠିଆରୁ ନିଆଁର ଝୁଲ। ସେଇ ମାଠିଆ ମଧ୍ୟ ଶୂନ୍ୟରେ ଉଡ଼ି ଦୁଆର ମୁହଁରେ ଓହ୍ଲେଇଲା। ମାଠିଆ ଓହ୍ଲେଇଲା ମାତ୍ରେ ଭୂତ ଉଭେଇ ଗଲା। ତିୱାରୀ ମହାଶୟ ସେଇ ରାତି ମଧ୍ୟ ଡରି ଡରି ଶୋଇଲା। ତା ପରଦିନ ଉଠି, ଭଲ ମଣିଷ ହେବା ମାନେ ଦାନ ପୁଣ୍ୟ କରି ସବୁ ସମ୍ପତ୍ତିକୁ ଶେଷ କରିଦେବା, ତାଠୁ ଭଲ ସେ ମାଠିଆର ନିଆଁକୁ ହିଁ ଲିଭେଇବାକୁ ପଡ଼ିବ। ଅନ୍ଧାର ହେବା ମାତ୍ରେ ପୁଣି ଥରେ ପାଣି ଆଣି ନିଆଁ ଝୁଲବାଲା ଦୁଇ ମାଠିଆରେ ଛିଞ୍ଚିଲା, କିନ୍ତୁ ନିଆଁର ଶିଖା ଆହୁରି ବଢି ତିୱାରୀର ଧୋତିରେ ଆସି ଲାଗିଲା। ଭୟଭୀତ ହୋଇ ଘର ଭିତରକୁ ପଳେଇ ଗଲା। ତା ପରଦିନ ମଧ୍ୟରାତ୍ରିରେ ପୁଣି ଥରେ ପାଉଁଜିର ଶବ୍ଦ, ପୁଣି ଉଠି ଝରକାରୁ ଲୁଚି ଦେଖିଲା, ଏଇଥର କେବଳ ତିନିଟି ମାଠିଆ ଥିଲା। ତୃତୀୟ ମାଠିଆ ଶୂନ୍ୟରେ ଉଡ଼ି ଆସି ଦୁଇ ମାଠିଆର ପାଖରେ ରହିଲା। ଅନ୍ୟ ଦିନ ଏକା ବସି ଭାବିବାକୁ ଲାଗିଲା, ହେ ଭଗବାନ, କେବଳ ଦୁଇ ଦିନ ରହିଲା, ମୁଁ କଣ କରିବି, ଟଙ୍କା ନା ଜୀବନ, ଆଉ ଥରେ ଚେଷ୍ଟା କରିବି। ଏଇଆ ଭାବି ଗାତ ଖୋଳି ସେଇଠୁ ମାଟି ନେଇ ତିନି ମାଠିଆ ଉପରେ ପକେଇ ଦେଲା। ନିଆଁର ଶିଖା ଟିକେ କମିଲା, ତିୱାରୀ ଟିକେ ଶାନ୍ତିରେ ନିଶ୍ୱାସ ନେଲା, ତିୱାରୀର ମୁହଁରେ ଟିକେ ଖୁସି ଦିଶିଲା। ମାଠିଆର ପାଖକୁ ଯାଇ ଦେଖୁଥିଲା, ଏତିକିରେ ନିଆଁର ଶିଖା ଆସି ତିୱାରୀର ମୁହଁରେ ଲାଗିଲା। ଉଡ଼ୁଛି ପଡ଼ୁଛି କହି ଘର ଭିତରକୁ ଦୌଡ଼ି ପଳେଇଲା। ସେଇଦିନ ରାତିରେ ପୁଣି ଥରେ ସେଇ ଭୂତ ଆସିଲା। ଏଥର ମୁଣ୍ଡ ଉପରେ କେବଳ ଦୁଇଟି ମାଠିଆ ଥିଲା, ଆଉ ଗୋଟିଏ ମାଠିଆ ଆସି ତୃତୀୟ ମାଠିଆ ପାଖରେ ଆସି ରହିଲା। ମୁଣ୍ଡରେ କେବଳ ଗୋଟିଏ ମାଠିଆ ରହିଲା, ଭୂତ ଉଭେଇ ଗଲା। ତା ପରଦିନ ସକାଳେ ଉଠି ସନ୍ଦୁକରୁ ସୁନା ଆଉ ଟଙ୍କା କାଢ଼ି ଗୋଟିଏ ବଡ଼ ଥଳିରେ ଭରି ଗ୍ରାମର ମୁଖିଆଙ୍କ ପାଖକୁ ଯାଇ, ଆଜ୍ଞା, ଆମ ଗ୍ରାମର ଲୋକେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଦୟାକରି ଏଇ ଟଙ୍କାରୁ ଗ୍ରାମରେ ପୋଖରୀ କୂଅ ଖୋଳାନ୍ତୁ, ଆଉ ପିଲାମାନଙ୍କ ପାଇଁ ସ୍କୁଲ ବନାନ୍ତୁ, ତେବେ ଯାଇ ଲୋକମାନଙ୍କୁ ମାଗଣାରେ ଆମ ଘର କୂଅରୁ ପାଣି ନେବା ପାଇଁ କୁହନ୍ତୁ। ଏମିତି କହି ଚାଲିଗଲା। ଏହା ଶୁଣି ଗ୍ରାମର ମୁଖିଆ ଅବାକ ହୋଇ ରହିଗଲା, ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ସନ୍ଧ୍ୟାରେ ଯେବେ ଘରକୁ ଆସିଲା ତ ଦେଖିଲା ଅନେକ ଗୁଡ଼ାଏ ଲୋକ କୂଅରୁ ପାଣି ନେଉଥିଲେ। ଘର ଭିତରକୁ ଯାଇ ଦେଖିଲା ତିୱାରୀର ସ୍ତ୍ରୀ ରାଣୀ ଆଉ ପୁଅ ବି ଥିଲେ।
ଆରେ ରାଣୀ, ତୁ କେତେବେଳେ ଆସିଲୁ? ତୁମେ ବହୁତ ଭଲ ବଦଳି ଯାଇଛ, ଏହା ଜାଣି ଖୁସି ହୋଇ ମୁଁ ଘରକୁ ଫେରି ଆସିଛି। ତିୱାରୀ ବହୁତ ଖୁସି ଥିଲା। ମଧ୍ୟରାତ୍ରି ହେବାକୁ ଥିଲା, ତିୱାରୀକୁ ନିଦ ହେଉନଥିଲା। ଶେଷ ମାଠିଆ, ଶେଷ ଦିନ, ଏଇଆ ଭାବୁ ଭାବୁ ପାଉଁଜିର ଶବ୍ଦ ଶୁଣି ଉଠିକି ଦେଖିଲା, ସେଇ ଭୂତ ନିଆଁ ଝୁଲବାଲା ଗୋଟିଏ ମାଠିଆ ନେଇ ଆସୁଥିଲା। ଯେମିତି ସେ ଶୂନ୍ୟରେ ଉଡ଼ିଲା, ହେ ଭଗବାନ, ମୁଁ ଏବେ ଦାନ ପୁଣ୍ୟ କରିବି, ଦୟାକରି ମୋତେ ଏ ଭୂତଠୁ ରକ୍ଷା କର। ଏମିତି କହି ପ୍ରାର୍ଥନା କରିବା ମାତ୍ରେ ଶୂନ୍ୟରେ ଉଡ଼ିବାବାଲା ମାଠିଆ ପୁଣି ନିଜ ସ୍ଥାନକୁ ଫେରିଗଲା। ଅନ୍ୟ ମାଠିଆ ଗୁଡ଼ିକ ମଧ୍ୟ ଗୋଟି ପରେ ଗୋଟି ଉଡ଼ି ଭୂତ ମୁଣ୍ଡରେ ଆସି ବସିଗଲା। ଭୂତ ପଛକୁ ବୁଲି ଚାଲିଗଲା। Ha ha ha!